ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେବାଦେବୀ ଏବଂ ତାଙ୍କର ଅସ୍ତ୍ରଶସ୍ତ୍ର ବିଷୟରେ ଜାଣିବା। ଭଗବାନ ଗଣେଶ କ'ଣ ଧରିଛନ୍ତି? ହାତରେ ଟାଙ୍ଗି, ତ୍ରିଶୂଳ ଧରିଛନ୍ତି। ଭଗବାନ ଶିବ, ତାଙ୍କ ପାଖରେ ତ୍ରିଶୂଳ ଅଛି, ତ୍ରିଶୂଳ ଡମ୍ବରୁ ଅଛି, ବେକରେ ସାପ ଗୁଡ଼େଇ ହୋଇଛନ୍ତି। ତାପରେ ଆମେ ଦେଖିବା ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର ଚାରୋଟି ହାତ, ସେ ଚାରୋଟି ହାତରେ ଚାରୋଟି ଅସ୍ତ୍ରଶସ୍ତ୍ର ଧରିଛନ୍ତି: ଶଙ୍ଖ, ଚକ୍ର, ଗଦା, ପଦ୍ମ। ଦେଖିବା ଏଇଟା କିଏ? ଭଗବାନ ହନୁମାନ। ହନୁମାନଙ୍କର ଅସ୍ତ୍ର କ'ଣ? ତାଙ୍କର ଅସ୍ତ୍ର ହେଉଛି ଗଦା। ସେ ଗଦା ଧରିଛନ୍ତି। ଗଦା ତାଙ୍କର ଅତି ପ୍ରିୟ। ଗଦାରେ ସେ ସବୁବେଳେ ଯୁଦ୍ଧ କରିଥାନ୍ତି। ତାପରେ ଆମେ ଦେଖିବା ଧନୁଶର କିଏ ଧରିଥାନ୍ତି? ଭଗବାନ ଶ୍ରୀ ରାମଚନ୍ଦ୍ର, ସେ ଧନୁଶର ଧରିଥାନ୍ତି। ମା ଦୁର୍ଗା କ'ଣ ଧରିଥାନ୍ତି? ମା ଦୁର୍ଗାଙ୍କର 10ଟି ହାତ। ସେ ତାଙ୍କର 10ଟି ହାତରେ ଅସ୍ତ୍ରଶସ୍ତ୍ର ଧରିଥାନ୍ତି: ଖଣ୍ଡା, ତ୍ରିଶୂଳ, ଧନୁ, ପାଶ, ଅଙ୍କୁଶ। ଆମେ ଏବେ ଦେଖିବା ଅସ୍ତ୍ରଶସ୍ତ୍ର କ'ଣ କ'ଣ ଅଛି। ଗଦା, ଶଙ୍ଖ, ଚକ୍ର, ତ୍ରିଶୂଳ, ଟାଙ୍ଗି, ଏସବୁ ଜିନିଷକୁ ଅସ୍ତ୍ରଶସ୍ତ୍ର କୁହାଯାଏ। କ'ଣ କୁହାଯାଏ? ଅସ୍ତ୍ରଶସ୍ତ୍ର କୁହାଯାଏ। ଆମେ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ଦେଖିବା ଏବଂ ସେ ବିଷୟରେ ଆହୁରି ଅଧିକ ଜାଣିବା।